ଆଜ୍ଞା ନମସ୍କାର। ଏ କାଳିମାଡ଼କୁ ନେଇକି ବହୁତ ଚର୍ଚ୍ଚା ହେଉଛି ଆଜ୍ଞା। ସେଠି ଦୁଇ ଜଣ ଯାକ ଆଇଏଏସ୍ ଥିଲେ, ଦୁଇ ଜଣଙ୍କ ମୁହଁରେ କାଳିମାଡ଼ ହେଲା। ଦୁଇ ଜଣ ଯାକ ସରକାରୀ କର୍ମଚାରୀ ଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା, ଜଣଙ୍କ ମୁହଁ ଲୁଗା କାନିରେ ପୋଛାଗଲା, ଆର ଜଣଙ୍କ ମୁହଁ ପୋଛାଗଲାନି। ଏଥିର କାରଣ କ'ଣ? ଏମିତି ବହୁତ ସାରା ପ୍ରଶ୍ନ ମନକୁ ଉଙ୍କି ମାରିଲା ବେଳେ ବହୁତ ପ୍ରକାର ଖୋଳତାଡ଼ କଲା ପରେ ଜଣାପଡ଼ିଲା ଯେ ଜଣେ ରାଜନୀତି କରୁଥିଲେ, ତାଙ୍କ ମୁହଁ ସେଇଥିପାଇଁ ଲୁଗା କାନିରେ ପୋଛାଗଲା, ଆଉ ଆର ଜଣକ ସରକାରୀ ଚାକିରିଆ ଥିଲେ, ତାଙ୍କ ମୁହଁ ଲୁଗା କାନିରେ ପୋଛାଗଲା ନାହିଁ। ସେ ହେଉଥିଲା ସେ ମାଆଙ୍କର ଭଲ ପାଇବା, ଯେଉଁମାନେ ଶାଢ଼ୀ କାନିରେ ପୋଛି ଦେଉଥିଲେ। ରାଜନେତାକୁ ପୋଛୁଥିଲେ ଆଉ ଜଣେ ସରକାରୀ କର୍ମଚାରୀଙ୍କୁ ପଚାରୁନଥିଲେ। ଧନ୍ୟବାଦ ଆଜ୍ଞା, ଜୟ ଶ୍ରୀରାମ। ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।